ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତା ପଣ୍ଡା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଯେତେବେଳେ ରାତିରେ ରୁଟି ବନେଇଥାଉ ତ କିଛି ରୁଟି ବଳି ଯାଇଥାଏ। ସକାଳୁ ସେ ରୁଟି ଝାଳୁଆ ହେଇଥିବା ଯୋଗୁଁ ଖାଇବାକୁ ତାହା ଭଲ ଲାଗେ ନାହିଁ। ତ ଚାଲନ୍ତୁ, ସେ ବଳିଥିବା ରୁଟିରେ ଆମେ ଭଲ ଗୋଟେ ରେସିପି ବନେଇବା, ଯାହା ଛୋଟରୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ପ୍ରଥମେ ଆମେ ଏହି ରେସିପିଟିକୁ ବନେଇବା ପାଇଁ ଏହି ରୁଟି ଗୁଡ଼ାକୁ ସବୁ ସେକିବା। ତାୱାରେ ରୁଟି ଗୁଡ଼ାକ ପୁରା ଟାଣ ହେଲା ପର୍ଯ୍ୟନ୍ତ ସେକିବା, କିନ୍ତୁ ଧ୍ୟାନ ଦେବେ ରୁଟି ଗୁଡ଼ାକ ଯେପରି ଜଳି ନଯିବ। ଆପଣ ଦେଖିପାରୁଥିବେ କିପରି ମୁଁ ଏ ରୁଟି ଗୁଡ଼ାକୁ ଭଲ ଭାବରେ ସେକି ଦେଇଛି। ରୁଟି ଗୁଡ଼ାକୁ ସେକିବା ସମୟରେ ଆପଣ ସ୍ଲୋ ଫ୍ଲେମ୍ରେ ସେକନ୍ତୁ। ଏବେ ମୁଁ ସବୁ ରୁଟି ଗୁଡ଼ାକ ସେକି ସାରିଛି। ଏବେ ରୁଟିଟି କ୍ରିସ୍ପି ହେଇଯାଇଛି, ଆପଣ ଶବ୍ଦ ଶୁଣିପାରୁଥିବେ। ମୁଁ ଭାଙ୍ଗିକି ମଧ୍ୟ ଦେଖାଉଛି। ଏଭଳି ସବୁ ରୁଟି ସେକିବେ। ଏହି ରୁଟି ଗୁଡ଼ାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ରୁଟିଟିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଛି। ଦେଖନ୍ତୁ, ଗ୍ୟାସରେ ଆମେ ଗୋଟେ ପ୍ୟାନ୍ଟି ବସାଇଦେବା। ଏହା ଗରମ ହେଇ ଆସିଲେ ସେଥିରେ ଆମେ 2 ଚାମଚ ଘିଅ ଦେବା। ତାପରେ ଆମେ ସେଥିରେ କିଛି କାଜୁ ପକାଇଦେବା। ମୁଁ ଏଠାରେ କେବଳ କାଜୁ ନେଇଛି, ଆପଣ ଚାହିଁଲେ ପିସ୍ତା, ବାଦାମ, କିସମିସ୍ ନେଇପାରିବେ। ଏବେ ଆମେ କାଜୁକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। କାଜୁଟି ଭଲ ଭାବରେ ଭାଜି ହେଇଗଲା ପରେ ବନେଇଥିବା ରୁଟି ପାଉଡ଼ରରେ ପକାଇଦେବା। ସେଇ ପ୍ୟାନ୍ଟିକୁ ଆମେ ଗ୍ୟାସରେ ବସାଇ ଦେଇ 1 କପ୍ ଗୁଡ଼ ଦେବା। ତାପରେ 1 କପ୍ ପାଣି ଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ ରଖି ଭଲ ଭାବରେ ଏହାକୁ ମିକ୍ସ କରିବା। ଦେଖନ୍ତୁ, ଗୁଡ଼ଟି ଭଲ ଭାବରେ ପାଣିରେ ମିକ୍ସ ହେଇଗଲାଣି। ଅଳ୍ପ ପାଗ ହେବା ପର୍ଯ୍ୟନ୍ତ ଏହାକୁ ସ୍ଲୋ ଫ୍ଲେମ୍ରେ ରାନ୍ଧିବା। ଦେଖନ୍ତୁ, ଗୁଡ଼ଟି ପାଗ ହେଇସାରିଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ସେଇ ଗୁଡ଼ଟିକୁ ଆମେ ବନେଇଥିବା ରୁଟି ପାଉଡ଼ରରେ ପକାଇଦେବା। ଏବେ ଆମେ ଏଥିରେ ଅଧ ଚାମଚ ଅଳେଇଚ ଗୁଣ୍ଡ ପକାଇଦେବା। ଏହା ଏବେ ଗରମ ଅଛି, ତେଣୁ ଏହାକୁ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଏବେ ଆମେ ଏହାର ଲଡ଼ୁ ପ୍ରସ୍ତୁତ କରିବା। ଏହା ଅଳ୍ପ ଗରମ ଥିବା ସମୟରେ ହିଁ ଲଡ଼ୁଟି ଗଢ଼େଇବା ଆବଶ୍ୟକ। ଯଦି ଥଣ୍ଡା ହେଇଯିବ, ଲଡ଼ୁର ଆକାର ଗୋଲ ଗୋଲ ହେଇପାରିବନି। ଏବେ ପ୍ରସ୍ତୁତ ହେଇଗଲା ଆମର ରୁଟିରୁ ତିଆରି ଲଡ଼ୁ। ଅତି କମ୍ ସମୟରେ ଓ କମ୍ ଜିନିଷରେ ଏହା ପ୍ରସ୍ତୁତ ହୋଇଯାଏ। ଆପଣ ଏହି ଲଡ଼ୁକୁ ଘରେ ବନାନ୍ତୁ ଓ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଓମ୍ ସାଇରାମ। ଦେଖା ହେବା ନେକ୍ସଟ ଭିଡ଼ିଓରେ।